ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦୁଇ ଜଣ ବାହାରି ଯାଇଥିଲୁ ସମ୍ବଲପୁର ମିଟିଂ। ଖରା ବହୁତ ଜୋରରେ କାଟୁଛି, ସେଥିପାଇଁ ସେ ପୁରା ଆତଙ୍କବାଦୀ ଭଳିଆ କଭର ହେଇଯାଇଛନ୍ତି। ଧୀରେ ଧୀରେ ଗତି ବଢ଼େ ପବନ ସାଥେ ମେଳ, ଦୁଇ ଚକିଆରେ ଲେଖା ହୁଏ ସ୍ୱପ୍ନର ନୂଆ ଖେଳ। ଇଞ୍ଜିନ ସେ ମଧୁର ଶବ୍ଦ କାନେ ଦିଏ କହି, ଚାଲିବା ଆଜି ଅଜଣା ପଥେ ସବୁ ଦୁଃଖ ମୁହଁକୁ ଛୁଇଁ ଯାଏ ଯେବେ ଥଣ୍ଡା ପବନର ଲହରୀ, ମନ ଭରି ଦିଏ ଖୁସିରେ ଯେମିତି କିଛି ଯାଦୁଗରୀ। ଦୁଇ କଡ଼ରେ ଶାଗୁଆ ବଣ, ପାହାଡ଼ ପର୍ବତ ଘେରା, ବାଇକି ବସରେ ଲାଗିଲେ ଏ ଦୁନିଆ ଅତି ନିଆରା। ଏବେ ଆମେ ପହଞ୍ଚି ଯାଇଥିଲୁ ଆମର DHHର ମିଟିଂରେ। ଚାଲନ୍ତୁ ଦେଖିବା ମିଟିଂରେ କ'ଣ ସବୁ ହେଉଛି। ଏମିତି କିଛି ମିଟିଂ ସରିଲା ପରେ ଆମେ ବାହାରିଥିଲୁ ଆମର ଡିଅର ପାର୍କ ବା ସମ୍ବଲପୁର ଚିଡ଼ିଆଖାନା। ଗାଡ଼ି ପାର୍କିଂ କରି ଚାଲନ୍ତୁ ବୁଲିଯିବା ସମ୍ବଲପୁର ଚିଡ଼ିଆଖାନା, ସମ୍ବଲପୁର ଜୁ। ଚଲୋ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଏଠି ବହୁତ ପ୍ରକାର ଆକ୍ୱାରିୟମ୍ ଥିଲା, ଆଉ ସବୁ ଆକ୍ୱାରିୟମ୍ରେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଫିସ୍ ମାନେ ଥିଲେ। चलो चलो चलो।
टाइगर पखाଳ ଦି କଂସା ଖାଇକିନା କେମିତି ଘୁମଉଛି ଦେଖନ୍ତୁ, ଲୋକମାନଙ୍କୁ ଦେଖୁଛି। ଆସ। ସେଥିରେ କିଛି ମାନେ ନାହିଁ ଆଉ। ସାଧାରଣ ନାମ ସମ୍ବର, ବୈଜ୍ଞାନିକ ନାମ ହେଉଛି ପାର୍କଟି ଆଉ ଟିକେ ଡେଭଲପମେଣ୍ଟ ବା ନବୀକରଣ ପାଇଁ କାମ ଏବେ ଯାଏଁ ବି ଚାଲିଛି ଦେଖନ୍ତୁ। ଚାଲନ୍ତୁ ଏବେ ବୁଲିଯିବା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ସେ କ'ଣ ନା ସାପ। ଏବେ ଆମେ ଏଣ୍ଟର କରିବା ସାପର ଘରେ। ଚାଲନ୍ତୁ। ସୂର୍ଯ୍ୟ ଅସ୍ତ ସମୟ ହୋଇଗଲାଣି, ଆମେ ବି ଆମ ଘରକୁ ଏବେ ଫେରୁଛୁ।